ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ ଗ୍ଲୋବାଲ ଏଜୁକେସନ ଜିକୁ। ତ ଆଜି ଆମେ କଥା ହେବା ଯେଉଁ ଏବେ ଯେଉଁ ବାହାରିଛି ଏଇ ଯେଉଁ USTET ତାକୁ ନେଇକି। ଆପଣମାନେ ଜାଣିଥିବେ ଯାହା ବି ଆମର ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କରୁଛି BSC ଓଡ଼ିଶା, ତାକୁ ନେଇକି ସବୁ କ୍ଷେତ୍ରରେ ବିବାଦ ହିଁ ଛିଡ଼ା ହେଉଛି। ମେଟ୍ରିକ ପରୀକ୍ଷା ହେଉ, OTET ପରୀକ୍ଷା ହେଉ, ଏବେ ଯେଉଁ ପ୍ରକାଶିତ ହୋଇଛି USTET ପରୀକ୍ଷା ହେଉ, ତାକୁ ନେଇକି ମଧ୍ୟ ପୁଣି ଏବେ ଯେଉଁ ବିବାଦ ଆରମ୍ଭ ହୋଇଛି, ଯେଉଁଟାକି ଯେଉଁ କାହାକୁ ନେଇକି ନା ଏଇ ଇଣ୍ଟିଗ୍ରେଟେଡ଼୍ MET ପିଲାମାନଙ୍କୁ ନେଇକି ଏବେ ଆରମ୍ଭ ହୋଇଛି ବିବାଦ। ଆପଣମାନେ ଜାଣିଥିବେ ଯେଉଁ NCT ରେଗୁଲେସନ୍ ଆସିଲା 2014, ତାପରେ ଗୋଟେ କୋର୍ସ ଗୋଟେ ଏମାନେ ଡିଜାଇନ୍ ହେଲା ଯେ NCT ଗୋଟେ ଏମାନେ ଡିଜାଇନ୍ କଲେ କୋର୍ସରେ ଇଣ୍ଟିଗ୍ରେଟେଡ଼୍ MET, ମାନେ ଆପଣ PG ପରେ ଏଟ୍ ଏ ଟାଇମ୍ ଏଇ 3 ଇୟର୍ସରେ ଇଣ୍ଟିଗ୍ରେଟେଡ଼୍ BD କରିବେ ଏବଂ MET କରିବେ। ସେ ଯାହା ବି ହେଉ, ତାକୁ ସେ ଯେତେବେଳେ ଏମାନେ ଡିଜାଇନ୍ ହେଲା କୋର୍ସ, ସେତେବେଳେ ତାଙ୍କୁ କେବଳ ଏମାନେ ଟିଚର୍ ଏଜୁକେଟର୍ ପାଇଁ ତଥା ଅନ୍ୟାନ୍ୟ ରିସର୍ଚ୍ଚ ଓରିଏଣ୍ଟେଡ଼୍ କାମ ପାଇଁ ତାକୁ ସେ ଯେଉଁ କୋର୍ସକୁ ରଖିଥିଲା। କିନ୍ତୁ ଏବେ ସେ ଯେଉଁ ପିଲାମାନେ ଦାବି କରୁଛନ୍ତି ଯେ ଆମକୁ ମଧ୍ୟ ଏ ଯେଉଁ ବିଭିନ୍ନ TET ରହିଛି, ସେ OTET, CTET କିମ୍ବା USTET କିମ୍ବା ଯେଉଁ ଟିଚର୍ ଭେକେନ୍ସି ଯେଉଁ ପ୍ରକାଶ ପାଉଛି ବିଭିନ୍ନ ସ୍କୁଲ ମାନ କଲେଜମାନଙ୍କରେ, ସେଥିରେ ମଧ୍ୟ ଆମକୁ ସ୍ଥାନ ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି କି NCT କୌଣସି ପଦକ୍ଷେପ ନେଇନାହାନ୍ତି। ଯେହେତୁ ବର୍ତ୍ତମାନ USTET ବାହାରିଛି, ତେଣୁ ସେ ପିଲାମାନେ ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ହେଲା ସେ କୋର୍ସରେ କରୁଥିବା ପିଲାମାନେ ବିଭିନ୍ନ ଏଇ ପଦଯାତ୍ରା କରିଛନ୍ତି, ରାଲି କରିଛନ୍ତି, ଷ୍ଟ୍ରାଇକ୍ ବି କରିଛନ୍ତି, ଭୁବନେଶ୍ୱରରେ LUR PMG ଭେଟିଛନ୍ତି, ମଧ୍ୟ ଧାରଣାରେ ବସିଛନ୍ତି, ସେକ୍ରେଟେରୀଙ୍କୁ ଭେଟିଛନ୍ତି। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ଦାବି ରହିଛି ସେମାନଙ୍କୁ TET ଆଲାଉ କରାଯିବ USTET, ତାହା ଅଦ୍ୟାବଧି ଫୁଲଫିଲ୍ ହୋଇପାରିନି। କିନ୍ତୁ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବେ ଏଠାରେ ଆଲୋଚନା କରିବା। ଚାଲନ୍ତୁ ଦେଖିଥିବା ସେ ସମ୍ପର୍କରେ କ'ଣ ରହିଛି ଡକ୍ୟୁମେଣ୍ଟ ସବୁ। ଯେଉଁ CT ଏ ଯେଉଁ ବାହାରିଥିଲା USTET, ତା'ର ନୋଟିଫିକେସନ୍ ଦେଖନ୍ତୁ, ଯେଉଁଟାକି ଆରମ୍ଭ ହୋଇଛି 7/12/2019, ଶେଷ ତା'ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 16/12/2019। ସେ ଯେଉଁ USTET ଯେଉଁ ଆସ୍ପିରାଣ୍ଟ ପିଲାମାନେ, ଯେଉଁଟା ଇଣ୍ଟିଗ୍ରେଟେଡ଼୍ BD MET ପିଲାମାନେ, ବହୁତ ଚେଷ୍ଟା କରିଛନ୍ତି ବିଭିନ୍ନ ପ୍ରକାର କ୍ଷେତ୍ରରେ ତାଙ୍କୁ ଆଲାଉ କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରିବା ପାଇଁ, ସବୁ କ୍ଷେତ୍ରରେ ଆରମ୍ଭ କରି ଗ୍ରାସରୁଟ୍ ଆରମ୍ଭ କରିକି ସବୁଆଡ଼େ କରିଛନ୍ତି ଦାବି। କିନ୍ତୁ ତାଙ୍କର ସବୁ ସତ୍ତ୍ୱେ ସେମାନେ ମଧ୍ୟ ନିରାଶ ହୋଇଛନ୍ତି ଅଦ୍ୟାବଧି ଯାହା ଆମକୁ ଖବର ମିଳିଛି। ଯେହେତୁ USTET ବାହାରିଛି, ଏଇଟା ତାଙ୍କ ପାଇଁ ଗୋଟେ ଶେଷ ସୁଯୋଗ। ଯଦି ଏଥିରୁ ସେମାନେ USTET ଦେଇ ନ ପାରୁଛନ୍ତି, ତେବେ ସେମାନେ ହାଇସ୍କୁଲ ଟିଚର୍ ଜଣେ କୌଣସି ଟିଚିଂ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ ନାହିଁ। ତେଣୁ ସେମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ବୋର୍ଡ ଏବଂ ବିଭିନ୍ନ ଯେଉଁ ଆମର ଯେଉଁ ରହିଛନ୍ତି ଅଧିକାରୀଙ୍କୁ ଭେଟିଛନ୍ତି। ତେଣୁ ତଥାପି ଯେହେତୁ ଆଲାଉ କରିନାହାନ୍ତି, ତେଣୁ ସେମାନେ ଏଇ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ଯଦି ବି ଆବଶ୍ୟକ ପଡ଼େ, ସେମାନେ ଖୁବ୍ ଶୀଘ୍ର କୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହେବେ, କିମ୍ବା ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହେବେ ବୋଲି ଯାହା ଖବର ମିଳିଛି। ସେ ଯାହା ବି ହେଉ, ସେମାନଙ୍କୁ ଆମେ ଆମ ତରଫରୁ ଛୋଟିଆ ଅନୁରୋଧ କରୁଛୁ କି ସେମାନେ ଯଦି ବି କୋର୍ଟରେ ଦ୍ୱାରସ୍ଥ ହେଉଛନ୍ତି, ଗୋଟେ ଏକ ଭଲ ଜଣେ ଭଲ ଆଡ଼ଭୋକେଟ୍ଙ୍କୁ ଦେଖିକି, ଯେଉଁମାନେ ଏଜୁକେସନାଲିଷ୍ଟ ଆଡ଼ଭୋକେଟ୍, ଯେଉଁମାନେ ଏଜୁକେସନାଲରେ, ତ ସେଇମାନଙ୍କୁ ଆଡ଼ଭୋକେଟ୍ଙ୍କୁ ଧରିକି ସେମାନେ କେସ୍ ଫାଇଲ୍ କରିପାରନ୍ତି। କାହିଁକିନା ସେମାନଙ୍କର ଯେହେତୁ କନଷ୍ଟିଚ୍ୟୁସନାଲ ଏଇ ରାଇଟ୍ସ ରହିଛି, କ୍ଷୁଣ୍ଣ ହେଉଛି, ଅଧିକାର କ୍ଷୁଣ୍ଣ ହେଉଛି, କରିପାରନ୍ତି। କିନ୍ତୁ ବିଭିନ୍ନ ଗୋଷ୍ଠୀରେ ବିଭାଜିତ ନ ହୋଇ ସାମୂହିକ ଭାବେ ଏକତ୍ରିତ ହୋଇକି ସେମାନେ ଯାହା ବି ଲିଗାଲ ଏଇ ଲଢ଼େଇ ଲଢ଼ନ୍ତୁ, କାହିଁକି ନା ଏଇ ଲିଗାଲ ଏଇ ଲଢ଼େଇ ବହୁତ ଜଟିଳ। ଆପଣମାନେ ପ୍ରଥମ ଥର ଆପଣମାନଙ୍କୁ ବିଭିନ୍ନ ଆଡ଼ଭୋକେଟ୍ କହିବେ ଆମେ ଏସା କରିବୁ, ଏମିତି ଆପଣ ଆଲାଉ କରିଦେବୁ, ସେମିତି ଆଲାଉ କରିଦେବୁ, କିନ୍ତୁ ଲଜିକାଲ ଏପର୍ଯ୍ୟନ୍ତ କେହି ଯିବେ ନାହିଁ, ଯିବା ସଂଖ୍ୟା ବି ବହୁତ କମ୍। ଆପଣମାନେ ବି ପିଲାମାନେ ଫାର୍ଷ୍ଟ ଟାଇମ୍ରେ ସବୁ ବାହାରିବେ, ହଁ ଆମେ ଏସା ଆମେ ଏମିତି କରିବୁ ସେମିତି କରିବୁ, କିନ୍ତୁ ସେକେଣ୍ଡ ବେଳକୁ କେହି ହାତ କେହି ଥିବେନି, ଲଜିକାଲ ଏପର୍ଯ୍ୟନ୍ତ ଲାଷ୍ଟକୁ କେହି ଥିବେନି। କିନ୍ତୁ ଆପଣମାନେ ଲାଷ୍ଟକୁ ରହନ୍ତୁ, ଶେଷ ପର୍ଯ୍ୟନ୍ତ ରହନ୍ତୁ, କାହିଁକିନା ଯଦି ଶେଷ ପର୍ଯ୍ୟନ୍ତ ନ ରହୁଛନ୍ତି, ଆପଣ କେବେ ବି ଆପଣ ଟିଚିଂ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ ନାହିଁ। ସେ ତ ଟିଚର୍ ଏଜୁକେଟର୍, ସେ ତ ବହୁତ ପର କଥା, ବହୁତ କମ୍ ହିଁ ପୋଷ୍ଟ ବାହାରୁଛି। ଏବଂ ଆମେ ବି ମଧ୍ୟ ଯାହା ବି ଖବର ପାଇଛୁ, ସେମାନଙ୍କୁ ମଧ୍ୟ ଏଇ ଯେଉଁ ଆମର ରହିଛି ନେଟ୍ ନ୍ୟାସନାଲ୍ ଇଲିଜିବିଲିଟି ଟେଷ୍ଟ ମଧ୍ୟ ପାଇଁ ସୁଯୋଗ ଦିଆଯାଉ ନାହିଁ, କାହିଁକିନା ନେଟ୍ ଆପଣ କ୍ଲିୟର୍ କଲେ ହିଁ ଲେକ୍ଚରସିପ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ। ଯାହା ବି ହେଉ, ଆପଣ ଏକତ୍ରିତ ଭାବେ ଏଇ ଲିଗାଲ ଲଢ଼େଇ ଲଢ଼ନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଯଦି ହାଇକୋର୍ଟରୁ ବି ଆପଣ ଆଲାଉ ନ କରୁଛି, ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯାଇପାରନ୍ତି। ଯାହା ବି ହେଉ ଯାଆନ୍ତୁ, କାହିଁକି ନା ନଗଲେ ଆପଣଙ୍କର ବୟସ ବି ଚାଲିଯିବ, ଯୋଗ୍ୟତା ସେମିତି କିଛି କାମରେ ହିଁ ଲାଗିବନି। ଯାହା ବି ହେଉ, ଯେହେତୁ 16 ତାରିଖ ଆପଣ ଲାଷ୍ଟ ଡେଟ୍ ରହିଛି ଆସନ୍ତା ସୋମବାର, ତେଣୁ ଆପଣମାନେ ଯେମିତି ବି ହେଉ ଏକତ୍ରିତ ହୋଇ ସୋମବାର ଆଜି ହେଲା କ'ଣ, ହଁ ଯେହେତୁ 16 ତାରିଖ ଲାଷ୍ଟ ଡେଟ୍, ତେଣୁ ଆପଣ ଏକତ୍ରିତ ହୋଇକି ନିଶ୍ଚିତ ଭାବେ ଲଢ଼ୁ, କାରଣ ଏଇ ସପ୍ତାହଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜି ହେଲା 10/11/12/13/14/15, ଏମିତି ଯେ ଶନିବାର ହିୟରିଂ ହୁଏନି କୋର୍ଟ। ଆଉ ଯଦି ଯେତେ ଶୀଘ୍ର ଆପଣ କେସ୍ ଫାଇଲ୍ କରୁଛନ୍ତି, କାରଣ ଇଣ୍ଟରଭ୍ୟୁ ଅର୍ଡ଼ର ଆପଣଙ୍କୁ ମିଳିପାରେ, ଇଣ୍ଟରଭ୍ୟୁ ଅର୍ଡ଼ର ହୁଏ ତ ମିଳିପାରେ ଯେ ଯେତିକି ପିଲା ମେ ବି କୋର୍ଟକୁ ଯାଇପାରନ୍ତି ଯାଉଛନ୍ତି, ତାଙ୍କୁ ହିଁ କେବଳ ସେଇମାନଙ୍କୁ ହିଁ
ଆଲାଉ କରାଯାଇପାରେ ଏ ଯେଉଁ ମାଉସ୍ ଟି ଏମ୍ ଦେବା ପାଇଁ ମେ ବି କରାଯାଇପାରେ, ଆମେ କହୁନୁ ଯେ ଦିଆଯିବ ବୋଲି, କିନ୍ତୁ ଆଗରୁ ଏମିତି ନଜିର ରହିଛି ବିଭିନ୍ନ କେସ୍ରେ। କୋର୍ଟ କ'ଣ କହିବେ ନା, ଆଗ ସେମାନଙ୍କୁ ପିଲାଙ୍କୁ ଏକ୍ଜାମ୍ ପାଇଁ ଇଲିଜିବୁଲ୍ କରେଇଦେବେ, କିନ୍ତୁ ତାଙ୍କର ରେଜଲ୍ଟ ଏମିତି ପ୍ରକାଶ ପାଇବ ନାହିଁ ଯେପର୍ଯ୍ୟନ୍ତ କେସ୍ ଫାଇନାଲ୍ ହୋଇଛି। ବିଭିନ୍ନ କ୍ଷେତ୍ରରେ ଆମେ କଣ୍ଟା ଟିଚର୍ରେ ଦେଖିଛୁ, ଶିକ୍ଷା ସହାୟକରେ ଦେଖିଛୁ, ବିଭିନ୍ନ କ୍ଷେତ୍ରରେ ଦେଖିଛୁ, ସିଟିଏଟ୍ରେ ବି ଦେଖିଛୁ, ଓଟିଇଟିରେ ବି ଦେଖିଛୁ। ତାଙ୍କୁ ଆଗ ଆଲାଉ କରିଦିଆଯାଏ, ତାପରେ ତାଙ୍କ କଥା ବିଚାର ହୁଏ, କାହିଁକିନା ଆଉ ସେକେଣ୍ଡ ଟାଇମ୍ ହେଇପାରିବ ନା ପରୀକ୍ଷା ତାଙ୍କୁ, କାହିଁକିନା କୋର୍ଟଙ୍କର କ୍ଷମତା ଆମେ ବହିର୍ଭୁକ୍ତ ଯେ ପୁଣି ନେକ୍ସଟ ଟାଇମ୍ ପରୀକ୍ଷା କରିବା ପାଇଁ କିମ୍ବା ଡେଟ୍ ଏକ୍ସଟେଣ୍ଡ କରିବା ପାଇଁ କ୍ଷମତା ଆମେ ବହିର୍ଭୁକ୍ତ। ସେ ଯାହା ବି ହେଉ, ନିଶ୍ଚିତ ଆପଣମାନେ ଯଥାଶୀଘ୍ର ଆଜି ଭିତରେ କି କାଲି ଭିତରେ, ଆସନ୍ତାକାଲି ଭିତରେ ବିଭିନ୍ନ ଆଡ଼ଭୋକେଟ୍ଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି, କରି ଏକତ୍ରିତ ହୋଇ କଣ୍ଟାକ୍ଟ କରି ସେମାନଙ୍କୁ ସବୁ ଲିଗାଲ୍ ସବୁ ଡକୁମେଣ୍ଟ ଦେଖାଇ ଆପଣମାନେ କେସ୍ କୋର୍ଟକୁ ଯାଇପାରନ୍ତି। ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।